ପଛୁଆ ବର୍ଗଙ୍କୁ ଭଣ୍ଡେଇ ଦେବାକୁ ପୁଣି ଷଡ଼ଯନ୍ତ୍ର। ଏସ୍‌ସିବିସି ତାଲିକାରେ ଯୋଡ଼ି ହେଲେ ରାଜ୍ୟର ଆଉ 22 ଜାତି। କ୍ୟାବିନେଟ୍ ନିଷ୍ପତ୍ତି ପରେ ବଢ଼ିଲା ବିତର୍କ। ନଜର ପକାନ୍ତୁ ଏହି ତାଲିକା ଉପରେ। ବର୍ଷ ପରେ ବର୍ଷ ରାଜ୍ୟ ସରକାର ଯୋଡ଼ୁଛନ୍ତି ନୂଆ ଜାତି। ଏବେ ସୁଦ୍ଧା 230 ଜାତିଙ୍କୁ ଏସ୍‌ସିବିସି ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ଆଉ 22 ଜାତି ନୂତନ ଭାବେ ଯୋଡ଼ି ହେବା ପରେ ରାଜ୍ୟ ସରକାରଙ୍କ ଦାବି ଯେ ସେମାନଙ୍କୁ ମିଳିବ ନାନା ସୁବିଧା ସୁଯୋଗ। ବର୍ତ୍ତମାନ ଓଡ଼ିଶାର 22 ଗୋଟି ଜାତି ଏବଂ ବା ସମ୍ପ୍ରଦାୟ ଏବଂ ଏହାର ସମର୍ଥକ ଜାତିଗୁଡ଼ିକ ଭାରତ ସରକାରଙ୍କର ଦ୍ୱାରା ବିଭିନ୍ନ ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶା ରାଜ୍ୟ ନିମନ୍ତେ ସେମାନଙ୍କୁ ଓବିସି ତାଲିକାଭୁକ୍ତ ହୋଇଛନ୍ତି। ମାନ୍ୟବର କ୍ୟାବିନେଟ୍ର ସଦୟ ଅନୁମୋଦନ ଆଶା କରିଥିଲେ ଏବଂ ତାକୁ ଆଜି ବିଚାର ଆଲୋଚନା କରି ରାଜ୍ୟ କ୍ୟାବିନେଟ୍ ଏହି ଆମେଣ୍ଡମେଣ୍ଟ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହାଫଳରେ ଏହି 22 ଗୋଟି ଜାତି ବା ସମ୍ପ୍ରଦାୟ ଯାହା କେନ୍ଦ୍ରୀୟ ଲିଷ୍ଟରେ ଓବିସି ଲିଷ୍ଟ ଅଛି ତାକୁ ଆମେ ରାଜ୍ୟର ଏସ୍‌ସିବିସି ତାଲିକାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ବିରୋଧୀଙ୍କ ଅଭିଯୋଗ ଏହା କେବଳ ସତ୍ୟର ଅପଳାପ। 1992ରୁ ସାମ୍ବିଧାନିକ ଭାବେ ଓବିସିଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ମିଳିଛି ସଂରକ୍ଷଣର ଅଧିକାର। ବ୍ୟବସ୍ଥା କହୁଛି ଯଦି କୌଣସି ରାଜ୍ୟରେ ବିଶେଷ ପରିସ୍ଥିତିରେ ମଧ୍ୟ ସଂରକ୍ଷଣ 50%ରୁ ଅଧିକ କରାଯାଇପାରିବ। ପଡ଼ୋଶୀ ଆନ୍ଧ୍ରରେ ପଛୁଆ ବର୍ଗଙ୍କୁ 27%, ଆସାମରେ ମଧ୍ୟ 27%, ବିହାରରେ 34%, ଦିଲ୍ଲୀ ଗୋଆ ଓ ଗୁଜରାଟ ପରି ରାଜ୍ୟରେ ମଧ୍ୟ ଚାକିରି ଓ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ରହିଛି। କିନ୍ତୁ ଓଡ଼ିଶାରେ ମୋଟ ଜନସଂଖ୍ୟାର 54% ଓବିସି ହୋଇଥିବା ବେଳେ ସେମାନଙ୍କୁ ମିଳୁଛି ମାତ୍ର 11.5% ସଂରକ୍ଷଣ ସୁବିଧା। ତେଣୁ ଯାହାକୁ ନେଇ ଏବେ ନିଆଁବାଣ ବିରୋଧୀ। ଆରେ ଓବିସି ତାଲିକାରେ ଯିଏ ଅଛି, ଯିଏ କେନ୍ଦ୍ର ତାଲିକାରେ ଅଛି, ସେ ତ ରାଜ୍ୟ ତାଲିକାରେ ରହିବାକୁ ବାଧ୍ୟ। ତାକୁ କେନ୍ଦ୍ର ସିଲେକ୍ଟ କରିଛି, ଇଏ ହେଉଛି ଗରିବ ପଛୁଆ, ତାକୁ ରାଜ୍ୟ ଆଜି ପର୍ଯ୍ୟନ୍ତ ତାଲିକାଭୁକ୍ତ କରିନଥିଲା କେମିତି ଏବଂ ଅଧିକାରରୁ ବଞ୍ଚିତ କରି ରଖିଥିଲା କେମିତି? ଦ୍ୱିତୀୟ ପ୍ରଶ୍ନ ଯେଉଁ ଆପଣ ପଚାରିଲେ, ସମଗ୍ର ଦେଶରେ ସବୁ ରାଜ୍ୟରେ ବି ଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଅଛି ନାମ ଲେଖାରେ, ଓଡ଼ିଶାରେ 0, ଆଦୌ ନାହିଁ। ଏମିତିକି କେନ୍ଦ୍ର ସରକାର 27% ମେଡ଼ିକାଲ, ଡେଣ୍ଟାଲ, ସୈନିକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ସବୁଥିରେ ବ୍ୟବସ୍ଥା କଲେ, କିନ୍ତୁ ଓଡ଼ିଶା ସରକାର ନାଁ ଧରୁନାହାନ୍ତି, 0%ରେ ଆଜି ବି ଅଛି, କିଛି କରୁନାହାନ୍ତି। ଜାତି ଭିତ୍ତିକ ଯଦି ଗଣା ହେବ, ନବୀନବାବୁ ତା ପରଦିନ ଯିବେ କ'ଣ ସେଇଦିନ ପଳେଇବେ? ଏ କେତେ ଲୋକ କରଣ ଅଛନ୍ତି ସେ ଇଏ ଏଠି ଓଡ଼ିଶାରେ କେବେ କରେଇ ଦେବେନି ଜାତି ଭିତ୍ତିକ ଗଣନା। ସେପଟେ ରାଜ୍ୟରେ ପଛୁଆ ବର୍ଗଙ୍କୁ କେବେ ମିଳିବ ସେମାନଙ୍କ ହକ୍? କେବେ ଜଣାପଡ଼ିବ ଓଡ଼ିଶାରେ ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା କେତେ? ଜାତିଭିତ୍ତିକ ଜନଗଣନା ପାଇଁ ଘୋଷଣା କରି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ରାଜ୍ୟର ଓବିସି କମିଶନ ମାଧ୍ୟମରେ ସର୍ଭେ କରାଇବାକୁ ନିଷ୍ପତ୍ତି ନିଆଗଲା। ଆଉ 2021 ମେ'ରୁ ଏହି ସର୍ଭେ ଆରମ୍ଭ ହୋଇ ଜୁନ୍ 11ରେ ସରିବା ପାଇଁ ସମୟ ସ୍ଥିର ହୋଇଥିଲା। ଏଥିପାଇଁ ପ୍ରଶିକ୍ଷଣ ସହ ଫର୍ମ ମଧ୍ୟ ପ୍ରସ୍ତୁତ ହୋଇଥିଲା, ହେଲେ ତାପରେ ଯେମିତି ନିଷ୍ପତ୍ତି ଶୀତଳ ଭଣ୍ଡାରରେ ପଡ଼ି ରହିଛି। ପୂର୍ବରୁ ଏ ପଛୁଆ ବର୍ଗ ପ୍ରସଙ୍ଗକୁ ନେଇ ସଂସଦରେ ବିତର୍କ ବେଳେ ଓଡ଼ିଶା ସରକାରଙ୍କ ପଛୁଆ ବର୍ଗର ପ୍ରୀତିର ପୋଲ୍ ଖୋଲି ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ବି ଏ ପ୍ରସଙ୍ଗରେ ନିଜର ମନ୍ତବ୍ୟ ରଖି ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ। सुप्रीम कोर्ट आने में 2014 में आपको एक दिखाना था, 52% लोग उड़ीसा में पिछड़े जाति के हैं, आपकी मन में क्या है भगवान को, प्रभु महाप्रभु जगन्नाथ को मालूम होगा। आप सांकेतिक रूप में चले गए हाईकोर्ट में, कोई कुछ लोगों को भेज दिए, तो आप ही के मंत्रिमंडल के कुछ सदस्य कहते हैं, राजा स्वयं जैसे जे लोग कहते हैं कि भाई लोग निर्णय किए 27% रिजर्वेशन देने के लिए उड़ीसा में, फिर पीछे से किसी को भेज दिया हाईकोर्ट में, हाईकोर्ट ने स्ट्रक डाउन कर दिया, किसी ने मना किया था आपको सुप्रीम कोर्ट आने के लिए? बीजेडी पक्षर जेहेतु ओडिशा हाईकोर्ट रे आमर रिजर्वेशन पॉलिसी को स्ट्रक डाउन कले 27% को जेहेतु एम्बार्गो अछि 50% रु अधिक रिजर्वेशन हे परिबो नहीं ଯେଉଁଥିପାଇଁ ଆମେ 11% 11.25% ଭିତରେ ସୀମିତ ରଖିଛୁ ଜବ୍ ରିଜର୍ଭେସନ୍, ଏବଂ ଶିକ୍ଷା କ୍ଷେତ୍ରରେ ଆଦୌ ଦିଆଯାଇ ନାହିଁ, ଆଜି ପର୍ଯ୍ୟନ୍ତ ଆଦୌ ଦିଆଯାଇନି। ଓଡ଼ିଶା ଏକମାତ୍ର ରାଜ୍ୟ ସାରା ସମଗ୍ର ଦେଶରେ ଯେଉଁଠି ଓବିସି ଛାତ୍ରଛାତ୍ରୀମାନଙ୍କୁ ରିଜର୍ଭେସନ୍ ନାହିଁ। ଓବିସିରେ ପ୍ରୋସେସ୍ରେ ଅଛି ଏବଂ ତାକୁ ଆମର କମିଶନ୍ ବି ଗଠନ କରାଯାଇଥିଲା,
ଏବଂ ଜାତିଭିତ୍ତିକ ଜନଗଣନାରେ ଓଡ଼ିଶା ସରକାର ସେ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ ଭଳି ରାଜ୍ୟ ସୁପ୍ରିମକୋର୍ଟରୁ ବିଶେଷ ପରିସ୍ଥିତିର ଦୁହାଇ ଦେଇ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବୃଦ୍ଧି କରିଥିଲେ। ମାତ୍ର ଓଡ଼ିଶା ସରକାର ତଥ୍ୟ ନଥିବାରୁ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସଂରକ୍ଷଣ ଅଧିକାରରୁ ବଞ୍ଚିତ ହୋଇଥିଲେ ପଛୁଆ ବର୍ଗ। ତେଣୁ ଏଥିରୁ ହିଁ ସରକାରଙ୍କ ପଛୁଆ ବର୍ଗ ପ୍ରେମ ଜଳଜଳ ହୋଇ ଦିଶୁଥିବା ବେଳେ କେବଳ ଲୋକ ଦେଖାଣିବା ପାଇଁ ଏଭଳି ତାଲିକା ଯୋଡ଼ ଅଭିଯାନ ଚାଲିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।